ଗତ 17 ତାରିଖରେ ରାଜ୍ୟରେ ଜାରି ରହିଥିବା ଲକ୍ଡାଉନ୍ ଅବଧି ହଟିଯାଇଛି। ସଂକ୍ରମଣ କମି କମି ଆସୁଥିବାରୁ ରାଜ୍ୟର କେତେକ ଜିଲ୍ଲାରେ ଆଂଶିକ ଲକ୍ଡାଉନ୍ ଜାରି ହୋଇଯାଇଛି। ଲକ୍ଡାଉନ୍ରେ ରୋଜଗାର ହରାଇଥିବାରୁ ଲକ୍ଡାଉନ୍ ହଟିଲେ ପୁଣି ସ୍ୱାଭାବିକତା ଫେରିଆସିବ ବୋଲି ଲୋକେ କହିଛନ୍ତି। କାମ ଚାଲିଲେ ସଂସାର ଚାଲେ, ପରିବାର ଚାଲେ, ପେଟକୁ ଦୁଇଓଳି ଦାନା ମିଳେ, ରୋଗ ଦୁଃଖରେ ଖର୍ଚ୍ଚ ହୁଏ। କିଏ ଗ୍ରୁପରେ ଋଣ କିସ୍ତି ଦିଅନ୍ତି ତ ଆଉ କିଏ ଭାଙ୍ଗିଲେ ଘର ସଜାଡ଼ନ୍ତି। ହେଲେ ନିଷ୍ଠୁର କରୋନା କୋପରେ ପରିବାର ଚଳାଇବା ସମ୍ଭବ ନୁହେଁ, ଲୋକଙ୍କ ଜୀବନ ଜୀବିକା ବିଗିଡି ଯାଉଛି। ଏହା ହେଉଛି ବରଗଡ଼ ଜିଲ୍ଲା ଗାଇସୋଲେଟ୍ ବ୍ଲକ ଅନ୍ତର୍ଗତ କନ୍ଧମୁଣ୍ଡା ମହାରାପରା ଗ୍ରାମର ଘଟଣା। ଏମାନେ କୁଲା ଭୁଗା ଟୁପା ତିଆରି କରି ବଜାରକୁ ନେଇ ବିକ୍ରି କରୁଥିବା ବେଳେ ଲକ୍ଡାଉନ୍ ପରଠୁ ଏସବୁ କାମ ବନ୍ଦ ହୋଇଯାଇଛି। ଏମାନଙ୍କ ଜମି ଏବଂ ଚାଷ ହେଉଛି ଏଇ କାମ। ମହାମାରୀରେ ଚଳିବାରେ କଷ୍ଟ ସାଜିଛି ଏମାନଙ୍କ ଜୀବନ। କରୁଛୁଁ ଏଟା ବଂଶ ଖେଳଟେ ଘିନି ଆନୁଛୁଁ, କରୁଛୁଁ କୁଲା ଭଗା ଟୋପା ଏଥିନ୍ ବିକି ବୁକା କରି ଏକା ଏଟା ଚଲୁଛୁଁ। ଆମର ଜମିନ ବାଡ଼ି କିଛି ନାହିଁ, ଏଟା ହିଁ ଏକା ଆମର ଜମିନ ବାଡ଼ି। ନାଇଁ ନାଇଁ ଅନ୍ୟ କାମ କିଛି ନାହିଁ, ଏଇ କାମ ଏନ ଏକା। କିନ୍ତୁ ଇହାଦେ ଆମର ଯେନ୍ ସଟ୍ଡାଉନ୍ ପଡ଼ିଗଲା, ଲକ୍ଡାଉନ୍ ପଡ଼ିଯାଇଛି, ଏଥିନ୍ ଏକା ଟିକେ ଆମେ ବହୁତ ଭାରି ଅସୁବିଧା ଟିକେ ଚଲବାର ପଡ଼ୁଛି। ବିକ୍ରି ହେନ୍ତା ହିଁ ବିକ୍ରି ହେ, ବିକ୍ରି ବେଲେ ଆଉ କାଣା ଏଇଟା ସଟ୍ଡାଉନ୍ରେ କିଣିକିରି ବିକି ଯିବୁ କାଣ କରମୁ, ଏଥିନ୍ ଏକା ହେନ୍ତା ହିଁ ଚଲୁଛୁଁ। କିନ୍ତୁ ସରକାର ସୁବିଧାରୁ ଯଦି ଟିକେ କିଛି ସହଯୋଗ ହେଇଯାତା ବେଲେ ଆମେ ଭଲ କରି ଟିକେ ଚଲି ପାରତୁ ବୋଲି ଆମର ଏତିକି ଆଶା। ବରଗଡ଼ ଗାଇସିଲେଟ୍ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।